ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫାଇନାଲି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଯେ ଆଜିର ଭିଡ଼ିଓଟା କେଉଁ ଉପରେ। ତ ଫାଇନାଲି ଦେଖନ୍ତୁ, ଏଇଟା ମୋର OTETର ମାର୍କସିଟ୍ ପେପର୍ 1ର। ତ ଦେଖନ୍ତୁ, ମୋର ରହିଥିଲା 104 ମାର୍କ। ତ ଆପଣ କ'ଣ କେମିତି ଆଉ କେଉଁ ଉପାୟରେ କୋଶ୍ଚିନ୍ ଗୁଡ଼ିକ ଆପଣ ଆଟେମ୍ପ୍ଟ କଲେ ଆପଣଙ୍କର 100+ ମାର୍କ ରହିବ, ମୁଁ ଆଜି এই ଭିଡ଼ିଓରେ ଆପଣମାନଙ୍କୁ କ୍ଲିଅରଲି କହିବି। ଆଉ ଏଇ ଟ୍ରିକ୍ସ ସବୁ ଆପ୍ଲାଏ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ବି ଏକ୍ଜାମରେ 100+ ମାର୍କ ରହିବ ଆଉ ଆପଣମାନେ ସମସ୍ତେ କ୍ୱାଲିଫାଏ କରିବେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଟୋଟାଲ୍ ଆପଣଙ୍କର ସବୁ ଡାଉଟ୍ କ୍ଲିଅର କରିଦେବେ। ତ ଫାଇନାଲି ଏ ଭିଡ଼ିଓଟିକୁ ବିନା ସ୍କିପ୍ କରି ପୁରାପୁରି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦେଖନ୍ତୁ କେମିତି ମ୍ୟାଜିକ୍ ଟ୍ରିକ୍। ତ ଚାଲନ୍ତୁ ଆଉ ଡେରି ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇଏ ହେଉଛି OTETର କେତେ ମାର୍କ ପଡ଼ିବ, କେତେ କୋଶ୍ଚିନ୍, କ'ଣ ଟୋଟାଲ୍ ପେପର୍ 1 ପାଇଁ। ତ ଫାଇନାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଉ ଥରେ ତଥାପି କହିଦେଉଛି। ପେଡାଗୋଜିରୁ 30ଟା କୋଶ୍ଚିନ୍ 30 ମାର୍କ, ଓଡ଼ିଆରେ 30ଟା କୋଶ୍ଚିନ୍ 30ଟା ମାର୍କ, ଇଂଲିଶରେ 30ଟା କୋଶ୍ଚିନ୍ ପଡ଼ିବ, ସେଥିପାଇଁ ବି 30 ମାର୍କ, ମ୍ୟାଥମେଟିକ୍ସରେ 30ଟା କୋଶ୍ଚିନ୍ 30 ମାର୍କ ଆଉ ଏନ୍ଭାୟରମେଣ୍ଟାଲ ସାଇନ୍ସରେ ବି 30ଟା କୋଶ୍ଚିନ୍ 30 ମାର୍କ। ଆଉ ଏଇ ଯେଉଁ ରହିଲା ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, ଏନ୍ଭାୟରମେଣ୍ଟାଲ ସାଇନ୍ସ, ଏଥିରେ କ'ଣ ହେବ ନା 20ଟା କୋଶ୍ଚିନ୍ ଆମର କଣ୍ଟେଣ୍ଟରୁ ଆସିବ ଆଉ 10ଟା କୋଶ୍ଚିନ୍ ଆସିବ ପେଡାଗୋଜିରୁ। ତ ଆପଣମାନେ ଫାଷ୍ଟ କେଉଁଟାକୁ ଟ୍ରାଏ କରିବେ କରିବା ପାଇଁ ନା ଫାଷ୍ଟ ଦେଖିଦେବେ ଯେ ପ୍ୟାସେଜ୍ ଆଗେ କରିଦେବେ। ଓଡ଼ିଆ ପ୍ୟାସେଜ୍, ଇଂଲିଶ ପ୍ୟାସେଜ୍ରେ ହିଁ ଆସିଯାଇଥିବ 20 ମାର୍କ। ତ ଆଗେ ଫାଷ୍ଟ ପ୍ୟାସେଜ୍ କରିଦେବେ। ତାପରେ କ'ଣ କରିବେ ନା ଆଗେ ମ୍ୟାଥମେଟିକ୍ସ ସଲ୍ଭ କରିବାରେ ଜମା ବି ଲାଗିବେନି, କାହିଁକିନା ଏଇଠି ହିଁ ଟାଇମ୍ ପଳେଇବ। ଫାଷ୍ଟ କ'ଣ କରିବେ ନା CDP ଆଗେ ଯେଉଁ କୋଶ୍ଚିନ୍ ଆସୁଛି ପୁରା ଆପଣ କନଫର୍ମ ସେଇ କୋଶ୍ଚିନ୍ ଗୁଡ଼ିକ ଆଗେ ଆଟେମ୍ପ୍ଟ କରିବେ। ଟୋଟାଲ୍ ମ୍ୟାଥମେଟିକ୍ସର କଣ୍ଟେଣ୍ଟ ପାର୍ଟକୁ ଟୋଟାଲ୍ ଛାଡ଼ିଦେବେ। ପେଡାଗୋଜି ସହିତ ଏନ୍ଭାୟରମେଣ୍ଟାଲ ସାଇନ୍ସ, ଓଡ଼ିଆ, ଇଂଲିଶ, CDP ଆଗେ ଯେଉଁ କୋଶ୍ଚିନ୍ ପୁରା ଆପଣମାନେ କନଫର୍ମ ସବୁଯାକ କରିଦେବେ। ତାପରେ ଯେଉଁଠି ଡାଉଟ୍ ହେଉଛି କ'ଣ ତାପରେ ଦେଖିବେ। ଆଉ ମ୍ୟାଥମେଟିକ୍ସଟା କ'ଣ ଆଗେ ଯେଉଁ କୋଶ୍ଚିନ୍ ଗୁଡ଼ା ଟୋଟାଲ୍ ଆପଣମାନେ କନଫର୍ମ ସେଇଗୁଡ଼ାକୁ ଆଗେ ଆଟେମ୍ପ୍ଟ କରିସାରିଲା ପରେ ତାପରେ ମ୍ୟାଥ୍ ଯେଉଁ 20ଟା କୋଶ୍ଚିନ୍ ପଡ଼ିଥାଉ କଣ୍ଟେଣ୍ଟରୁ, ତ 20ଟା କୋଶ୍ଚିନ୍ ବା ସେମିତି ହେଇପାରେ ଯେ 5ଟା 7ଟା ପୁରା ଡାଇରେକ୍ଟ ଆନ୍ସର୍ ଆପଣମାନେ କରିପାରନ୍ତି। ଆଉ ଯେଉଁଟା ବାହାର କରିବାକୁ ପଡ଼ିବ ତା ଆନ୍ସର୍, ତାକୁ ତାପରେ ବାହାର କରିବେ। ତାପରେ ଆଉ ବାକି ତାପରେ କ'ଣ କରିବେ ନା ଯେତିକି ହେଇଗଲା ତାକୁ ଆଗେ OMRରେ ଫିଲ୍ଅପ୍ କରିଦେବେ। ଆଉ OMRରେ ଫିଲ୍ଅପ୍ ଟିକେ ଦେଖି ଚାହିଁ କରିବେ, କାହିଁକିନା ଏଇଠି ବି ବହୁତ ପିଲାଙ୍କର ଭୁଲ ହେଇଯାଏ। ତ ଏଇଟା 20 ନମ୍ବର, ତ ସେଇ 20 ନମ୍ବର OMR ସିଟ୍ରେ ହିଁ ଗୋଲ ବୁଲେଇବେ। ତ ପ୍ରାୟ ପିଲାଙ୍କର ଏଇଠି ଭୁଲ ହେଇଯାଏ। ତ ତାପରେ କ'ଣ କରିବେ, ମ୍ୟାଥ୍ ଗୁଡ଼ିକ ସଲ୍ଭ କରିସାରିଲା ପରେ ମ୍ୟାଥ୍ର ଯେଉଁ ସବୁ ଆନ୍ସର୍ ଗୁଡ଼ା ତାକୁ ସବୁ ବି OMR ସିଟ୍ରେ ଗୋଲ ବୁଲେଇ ଦେବେ। ତାପରେ ବାକିତକ ଯେଉଁଟା ରହିଲା, ଯେଉଁଠିକି ଆପଣମାନଙ୍କର ଡାଉଟ୍ ଅଛି, ସେଇଠି କ'ଣ କରିବେ ନା ଯେଉଁଟା ଦେଖିବେ ତ ଏଲିମିନେସନ୍ ମେଥଡ଼ ଅଛି। ସେଥିପାଇଁ ଯେଉଁଟାକି ଲାଗୁଛି ଯେ ଏଇ 4ଟା ଅପସନ୍ରୁ ଏଇ 2ଟା ଅପସନ୍ କି 3ଟା ଅପସନ୍ ଡିଲିଟ୍ କରିହେବ, ତ ତାକୁ କାଟିଦେବେ। କାଟି ସାରିଲା ପରେ ଯେଉଁଟା ରହିଲା ସେଇଟା ହେବ ଆନ୍ସର୍। ତ ଏମିତି କରିକି କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କର 100+ ମାର୍କ ରହିପାରିବ। ଆପଣମାନେ ପେଡାଗୋଜିରେ ଟ୍ରାଏ କରିବେ 22ରୁ 24ଟି କୋଶ୍ଚିନ୍ ପୁରାପୁରି କରେକ୍ଟ କରିବା ପାଇଁ। ସେମିତି ଓଡ଼ିଆ ପ୍ୟାସେଜ୍ ତ ପୁରାପୁରି ଆସିଯିବ, ଆଉ ରହିଲା ଗ୍ରାମାର କିଛି ପଡ଼ିଥିବ, ରୂଢ଼ି ପଡ଼ିଥିବ। ତ ଆପଣ ଏଥିରେ ବି ଟ୍ରାଏ କରିବେ, ସବୁ ପେପରରେ ଟ୍ରାଏ କରିବେ 20+ ଆଣିବା ପାଇଁ। 20+ ଆଣିଲେ ଅଟୋମେଟିକ୍ ହେଇଯିବ। ଯେଉଁମାନଙ୍କର ସପୋଜ୍ ଜଣେ ଜଣଙ୍କର ମ୍ୟାଥମେଟିକ୍ସ ୱିକ୍ ଥାଏ, ସେମାନେ ଏନ୍ଭାୟରମେଣ୍ଟାଲ ସାଇନ୍ସରେ ଭଲ କରିପାରିବ, ବାକି ତକ ଭଲ କରିପାରିବ। ହୁଏତ ହଁ ମ୍ୟାଥ୍ରେ କିଛି ମାର୍କ କମିଯାଇପାରେ, କିନ୍ତୁ ଅଲଗା ସବୁ ସବଜେକ୍ଟରେ ଭଲ ହେଇପାରିବ। ଏଇଟା ଦେଖନ୍ତୁ, ଏଇଟା ମୁଁ ଆଉ ଥରେ ସିଲାବସ୍ ସବୁ କରିଦେଲି। ଏଇ ସିଲାବସ୍ ଅନୁଯାୟୀ ଆପଣମାନେ ଭଲରେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କ ହାତରେ ବହୁତ କମ୍ ଟାଇମ୍ ଅଛି। ଏଇ କମ୍ ଟାଇମ୍ରେ ଏଇ ସବୁ ଟ୍ରିକ୍ ଆପ୍ଲାଏ କରିକି ଆପଣ ଏକ୍ଜାମ୍ ହଲ୍ରେ ଏଇ ଟ୍ରିକ୍ ଆପ୍ଲାଏ କରିକି କୋଶ୍ଚିନ୍ ଆଟେମ୍ପ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କର 100+ ମାର୍କ ରହିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଥ୍ୟାଙ୍କ ୟୁ ସୋ ମଚ୍। ତ ଦେଖନ୍ତୁ, ଏଥିରେ ଯେମିତିକି ନେଗେଟିଭ୍ ମାର୍କ ନାହିଁ, ତ ଆପଣମାନେ ଟ୍ରାଏ କରିବେ ସବୁଯାକ କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ, କିଛି ବି ଛାଡ଼ିବେନି।
सबुजाक क्वेश्चन अटेम्प्ट करेंगे। आ वीडियोटी भल लगी वीडियो को लाइक करूँ आम चैनल को सब्सक्राइब करूँ जहाँद्वारा कि यही वीडियो आपण आग को पाइपर। तो वीडियोटी भल लगी आपण मान फ्रेंड मान शेयर करूँ।